ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆଜି ଏଇ ଭିଡ଼ିଓଟିରେ ଆଲୋଚନା କରିବା ହନୁମାନଙ୍କର ଏକ ସ୍ୱପ୍ନସିଦ୍ଧ ମନ୍ତ୍ର ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗେଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ ଦର୍ଶକ ବନ୍ଧୁ ଏହି ମନ୍ତ୍ରକୁ ଆପଣ ଶୋଇବା ପୂର୍ବରୁ ସେଜ ଉପରେ ବସି ଶହେ ଆଠ ଥର ଜପ କରିବାକୁ ପଡ଼ିଥାଏ ଆପଣ ଏହିପରି ଏଗାର ଦିନ ଜପ କରିବା ପରେ ଏହି ମନ୍ତ୍ରଟି ସିଦ୍ଧ ହୋଇଥାଏ ମନ୍ତ୍ର ସିଦ୍ଧ ହୋଇସାରିବା ପରେ ଆପଣ ଶୋଇବା ପୂର୍ବରୁ ସେଜ ଉପରେ ବସି ଏହି ମନ୍ତ୍ରକୁ ମାତ୍ର ସାତ ଥର ଜପ କରନ୍ତୁ ଏବଂ ଜପ କରିସାରିବା ପରେ ଆପଣଙ୍କର ରହିଥିବା ସମସ୍ୟାକୁ ତିନିଥର ହନୁମାନଙ୍କୁ ମନ ମଧ୍ୟରେ ବା ହୃଦୟ ମଧ୍ୟରେ ଧାରଣ କରି ହନୁମାନଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆପଣଙ୍କର ଯେଉଁ ସମସ୍ୟା ଥିବ ତା'ର ସମାଧାନ କରିବା ନିମନ୍ତେ ଆପଣ ହନୁମାନଙ୍କ ନିକଟରେ ଆପଣଙ୍କର ସମସ୍ୟାକୁ ତିନିଥର କହିଦିଅନ୍ତୁ ତାପରେ ଆପଣ ଶୋଇଯାଆନ୍ତୁ ଆପଣଙ୍କର ଯେଉଁ ସମସ୍ୟା ସେ ସମସ୍ୟା ଚାକିରି ବା ପାରିବାରିକ ଅଶାନ୍ତି ମାଲିମକମା ବିବାହ ସମ୍ବନ୍ଧ ବା ଯେକୌଣସି ସମସ୍ୟା ଥିବ ଆପଣ ସେ ସମସ୍ୟାକୁ ତିନିଥର ହନୁମାନଙ୍କ ନିକଟରେ କହି ଏହି ମନ୍ତ୍ରକୁ ସାତ ଥର ଜପ କରି ଶୋଇଯାଆନ୍ତୁ ଆପଣଙ୍କର ଆପଣଙ୍କୁ ସ୍ୱପ୍ନରେ मे मान आपनको यहार निदान संपर्क रे एवं यहार प्रतिकार समादर आपनको स्वप्न रे निश्चय यागु जणाइ देबे एबे आसन्तु जानीबा मंत्र टिगु मंत्र परी ओम हन, हनुमते मम स्वप्नम दर्शय दर्शय सत्यं कथय कथय ॐ नमः ॐ हं हनुमते मम स्वप्नं दर्शय दर्शय सत्यं कथय कथय ॐ नमः ॐ हं हनुमते मम स्वप्नं दर्शय दर्शय सत्यम कथय कथय ओम नमः